ନମସ୍କାର ଦର୍ଶକ ବନ୍ଧୁ, ବାଣୀ ବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆନ୍ତର୍ଜାତୀୟ ନାରୀ ଦିବସ ବା ମହିଳା ଦିବସ ଏ ଅବସରରେ ସମସ୍ତ ଜନନୀ ଭଗିନୀ ମାନଙ୍କୁ ଆମର ହାର୍ଦ୍ଦିକ ପ୍ରଣାମ ଏବଂ ଶୁଭେଚ୍ଛା। ସୁଧୀବୃନ୍ଦ, ଆପଣମାନେ ସମସ୍ତେ ଜାଣନ୍ତି, ନର ଆଉ ନାରୀ ଏ ସୃଷ୍ଟିର ଦୁଇ ବିଲକ୍ଷଣ ତତ୍ତ୍ୱ ଏବଂ ନାରୀର ଯୋଉ ଗାମ୍ଭୀର୍ଯ୍ୟ, ନାରୀ ଶବ୍ଦର ଯୋଉ ଗୌରବ, ନାରୀ ଶବ୍ଦର ଯୋଉ ଅନ୍ତର୍ନିହିତ ତତ୍ତ୍ୱ, ତା ଆମ ସମସ୍ତଙ୍କର ଜାଣିବା ଦରକାର। ମନୁସ୍ମୃତି ତୃତୀୟ ଅଧ୍ୟାୟ 56 ନମ୍ବର ଶ୍ଲୋକରେ ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତି ରମନ୍ତି ତତ୍ର ଦେବତା।" ଯୋଉଠି ନାରୀମାନେ ପୂଜିତା ହୁଅନ୍ତି, ସେଇଠି ଦେବତାମାନେ ନିବାସ କରନ୍ତି ବା ବିଳାସ କରନ୍ତି। ଆଉ ଯୋଉଠି ନାରୀମାନଙ୍କର ପୂଜା ହୁଏ ନାହିଁ, "ସର୍ବାସ୍ତତ୍ରା ଫଳା କ୍ରିୟା", ସେ ଜାଗାରେ ସବୁ କାମ ନିଷ୍ଫଳ ହେଇଯାଏ। ତେବେ ନାରୀ ଶବ୍ଦର ତାତ୍ତ୍ୱିକ ବିବେଚନା କଣ? ଆମେ ଜାଣେ, ନର ଶବ୍ଦରେ ଆକାର ଆଉ ଦୀର୍ଘଇକାର ଇଏ ଦିଟା ଯାକ ଯୁକ୍ତ ହେଇଗଲେ ନାରୀ ଶବ୍ଦ ହଉଛି। ସଂସ୍କୃତ ବ୍ୟାକରଣରେ ନାରୀର ଭିନ୍ନ ବ୍ୟୁତ୍ପତ୍ତି ଦିଆଯାଇଛି। "ନୁଃ ନରସ୍ୟ ଧର୍ମାଚାର ଅସ୍ୟାମ ଇତି ନାରୀ।" ନରର ଧର୍ମାଚରଣ ଯାହା ଦ୍ୱାରା ସମ୍ଭବ, ଯାହା ବିନା ନର ଧର୍ମାଚରଣ କରିପାରେ ନାହିଁ, ସେ ହଉଛନ୍ତି ନାରୀ। ଆଉ ନାରୀ ଶବ୍ଦର ତାତ୍ତ୍ୱିକ ବିବେଚନା କଣ ନା ଆ ଆଉ ଇ, ଇଏ ଦିଟି ଯାକ ଅକ୍ଷର ବା ମାତ୍ରା, ଇଏ କେମିତି ନରକୁ ଗୌରବ ପ୍ରଦାନ କରୁଛନ୍ତି, ଏଇଥିରୁ ଜାଣିବେ। କହିଲେ, "ଆକାର ଶିବଦ ସାକ୍ଷାତ ଦୀକାର ଶ୍ରୀ ପ୍ରଦାୟକ ନରୋନ୍ନତି ନିଦାନଂ ତୁ ନାରୀତି ନାମ ନିଶ୍ଚିତମ।" ଆକାର ଶିବଦ, ଆକାର ଯଦି କରିଦବା ଆମେ ଏକାକ୍ଷର କୋଷରେ, ଆର ଅର୍ଥ ହଉଛି ଶିବ, ମଙ୍ଗଳ, କଲ୍ୟାଣ। ଯିଏ ନରର କଲ୍ୟାଣ ବିଧାତ୍ରୀ, ଯିଏ ନରର ମଙ୍ଗଳକାରିଣୀ, ଆକାର ଯୁକ୍ତ ଦ୍ୱାରା ଯିଏ ନରର ମଙ୍ଗଳକାରିଣୀ, ସେ ହଉଛି ନାରୀ। କହିଲେ, ଆଉ ଦ୍ୱିତୀୟରେ ଦୀର୍ଘଇକାର ନା ଇକାର ଶ୍ରୀ ପ୍ରଦାୟକ। ଦୀର୍ଘଇ କହିଦେଲା ମାନେ ଲକ୍ଷ୍ମୀ। ଯାହାର ସଂଯୋଗରେ ଲୋକ ବା ନର ଲକ୍ଷ୍ମୀବାନ ହୁଏ, ଶ୍ରୀମୟ ହୁଏ, ସମୃଦ୍ଧିମାନ ହୁଏ, ସେ ହଉଛନ୍ତି ନାରୀ। ତେଣୁ ନରର ଗୌରବକୁ ବୃଦ୍ଧି କରିବାରେ ନାରୀ ଅପରିହାର୍ଯ୍ୟ, ଅନିବାର୍ଯ୍ୟ। ତେଣୁ ନାରୀଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବାର ଆବଶ୍ୟକତା ଅଛି। ଆସନ୍ତୁ, ଏ ନାରୀ ଦିବସରେ ଆମେ ସଂକଳ୍ପ ନବା, ନାରୀର ମର୍ଯ୍ୟାଦା ଏବଂ ସମ୍ମାନକୁ ଯଥେଷ୍ଟ ଭାବରେ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରୟାସୀ ହବା। ଆ ଆଉ ଇ, ଇଏ ଦିଟା ଯାକ ଆମ ପ୍ରତ୍ୟେକ ନରମାନଙ୍କର ଆଭୂଷଣ ହେଉ, ଏହି ଶୁଭକାମନା ସହିତ ଜୟ ଶ୍ରୀ ଜଗନ୍ନାଥ।